ବିକାଶ ନାମରେ ହରିଲୁଟ୍ ରାଜ୍ୟରେ ଏବେ ପିସିର ମାତ୍ରା ଏତେ ମାତ୍ରାଧିକ ହୋଇଛି ଯେ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଆଶାନୁରୂପ ଭାବେ ଯେତେ ଦିନ ଯିବା କଥା ତାହା ଯାଉନି ଏବଂ ଝିପି ଝିପି ବର୍ଷାରେ ବା ଅଳ୍ପ ବର୍ଷାରେ ଗାର୍ଡୱାଲ୍ ଭୁଷୁଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲାର ଇଏ ହେଉଛି କୋଦଳା ଏନ୍ଏସି ଏବଂ କୋଦଳା ଏନ୍ଏସି ଯେଉଁ ପୌର ନିର୍ବାଚନ ରହିଥିଲା ପୂର୍ବରୁ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିବା କଥା ଡିମ୍ଡିମ ପିଟା ଯାଉଥିଲା ଏବଂ ବିକାଶ ନାମରେ ଯେଉଁଭଳି ଭାବେ ହରିଲୁଟ୍ ହୋଇଛି ତାର ଆଜି ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳୁଛି। କୋଦଳା ଏନ୍ଏସିର ଇଏ ଆମେ ରହିଛୁ ବର୍ତ୍ତମାନ ଯେଉଁଠି ଏକ ନିର୍ମାଣାଧୀନ ଗାର୍ଡୱାଲ୍ ଯେ କି ଆଜକୁ 4 ମାସ ପୁରିନି କିନ୍ତୁ ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ କିଭଳି ଭାବେ ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିଛି ଏବଂ ଯିଏ ସମ୍ପୃକ୍ତ ଠିକାଦାର ରହିଥିଲେ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ ହୋଇଥିବା କଥା କୁହାଯାଉଛି ଏବଂ ତରବରିଆ ଭାବେ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି ଏବେ ଜେସିବି ଲଗାଇ ତରବରିଆ ଭାବେ ତାକୁ ପେଚ୍ ପକାଯିବା ପାଇଁ ଏକ ପ୍ରକାର ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟ ରଖାଯାଉଛି। ରାଜ୍ୟରେ ଏବେ ମାତ୍ରାଧିକ ପିସି କାରବାର ଯୋଗୁଁ ନିର୍ମାଣ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହାଫଳରେ ଧାର୍ଯ୍ୟ ସମୟ ପୂର୍ବରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ପାଣିରେ ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନଷ୍ଟ ହେଉଛି। ଆଉ ଏଭଳି ଦୁର୍ନୀତିରେ ବୁଡ଼ି ରହିଛନ୍ତି ଠିକାଦାର ଓ ଯନ୍ତ୍ରୀ। ଲୋକଙ୍କ ଟିକସରେ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମାତ୍ର 4 ମାସ ଗଲାନି ନିର୍ମାଣ ହୋଇଥିବା ପୋଖରୀର ଗାର୍ଡୱାଲ୍। ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିର ଦିୱାନ ପୋଖରୀରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଗାର୍ଡୱାଲ୍, ତେବେ 4 ମାସ ବି ନ ଯାଉଣୁ ଭୁଷୁଡ଼ି ପଡ଼ିଛି ଗାର୍ଡୱାଲ୍। ଗତକାଲି ଝିପି ଝିପି ବର୍ଷାରେ ଏହି ଗାର୍ଡୱାଲ୍ଟି ଭୁଷୁଡ଼ି ଯାଇଥିବା ବେଳେ ଏଭଳି ସାଂଘାତିକ କାର୍ଯ୍ୟକୁ କିଏ ଦାୟୀ ତାକୁ ନେଇ କୋଦଳାବାସୀ ଏବେ ପ୍ରଶ୍ନ କରିଛନ୍ତି। ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିବା ପରେ ପେଚ୍ ପକାଇବା ପାଇଁ ଏବେ ତରଭରିଆ ଭାବେ ଜେସିବି ସାହାଯ୍ୟରେ ମରାମତି ପାଇଁ ଉଦ୍ୟମ ହେଉଛି। କେବଳ ଏହି ଗାର୍ଡୱାଲ୍ ନୁହେଁ, ପୌର ନିର୍ବାଚନ ପୂର୍ବରୁ କୋଦଳା ଏନ୍ଏସିରେ ହୋଇଥିବା ପ୍ରତିଟି ଉନ୍ନୟନମୂଳକ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମସ୍ତ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ଅପରପକ୍ଷେ ଏଭଳି ଦୁର୍ନୀତିରେ ଲିପ୍ତ ରହିଥିବା ଠିକାଦାରଙ୍କ ଲାଇସେନ୍ସ ବାତିଲ କରାଯିବା ସହ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହୋଇଛି। ମୋ ନାଁ ସନ୍ତୋଷ କୁମାର ନାୟକ, ଏକ୍ସ କାଉନସିଲର ୱାର୍ଡ ନମ୍ବର 3। କ'ଣ କହିବେ, ଝିପି ଝିପି ବର୍ଷା ବା ସାମାନ୍ୟ ବର୍ଷାରେ କୋଦଳା ଏନ୍ଏସିରେ ଯେଉଁ ଦିୱାନ ପୋଖରୀ ରହିଛି ଏ ପୋଖରୀର ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିଲା, ଏହାକୁ ନେଇ କ'ଣ ମନ୍ତବ୍ୟ ଦେବେ? ଦେଖନ୍ତୁ ସାର୍, ଏଠି ଆଗରୁ ଏ ଦିୱାନ ପୋଖରୀ ନାହିଁ, ଆହୁରି ବହୁତ ଜାଗା ବି ଏଇ ଟାଇପ୍ ରହିଛି। ବିଶ୍ୱାସ ହେଉନି ଆମର, କାଳେ ଏଠିକାର ଲୋକ ଯେଉଁ ଯାତାୟାତ କରନ୍ତି ସେମାନଙ୍କ ପାଇଁ ବିପଦ ଏଇଟା, କାହିଁକି ଏଠି ପୋଖରୀମାନେ ପାଖରେ ଲୋକମାନେ ଗାଧୋଇ ଆସନ୍ତି। ଦ୍ୱିତୀୟ କଥା, ଏଠାକାର ଗାଈ ଗୋରୁ ସମସ୍ତେ ଆସନ୍ତି ଏ ସମୟରେ। ଆଜି ବର୍ଷା ସାଧାରଣ କେହି ନଥିଲା ଭୁଷୁଡ଼ା, ଥିଲେ ଆଜି ଦାୟୀ କିଏ ହେଇଥାନ୍ତା? କେହି ମଲେ ହଜିଲେ ଦାୟୀ କିଏ ହେଇଥାନ୍ତା ଏଠିକାର? ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟୀ ଆମର ଏଇଟା ସ୍ଥାନୀୟ ଏକ୍ଜିକ୍ୟୁଟିଭ୍ ଅଫିସର MLA ୱିଥ୍ JEE, ଆଉ ଏଥିରେ ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛି। ଆଜିକି 3 ବର୍ଷ ହେଲା ପ୍ରଶାସନ ଶାସନ ଚାଲିଥିଲା, ଯେହେତୁ ଏଠିକାର କୌଣସି ଗଣତନ୍ତ୍ର ବି ଶାସନ ଚାଲିନଥିଲା, ଯେହେତୁ ଆମେ ଚାହୁଁଛୁ ଏଠିକାର ଭିଜିଲାନ୍ସ ତଦନ୍ତ ହୋଇ ଆର ଟୋଟାଲ କୋଦଳା ଏରିଆରେ ଯେତିକି କାମ ହୋଇଛି ଏଇ ଟାଇପ୍ର ସବୁଯାକ ଏଇ ଟାଇପ୍ର କାମ ହୋଇଛି, ଭିଜିଲାନ୍ସ ଇନକ୍ୱାରି କରାଯାଇ ଠିକ୍ ରୂପେ କାମ ଆଉଥରେ କରାଯାଉ। ପରିଚୟ, ମୁଁ ଏସ୍ ପିଣ୍ଟୁ ଦୋରା, କୋଦଳା 10 ନମ୍ବର ୱାର୍ଡ଼ର ବାସିନ୍ଦା। କ'ଣ କହିବେ, ଯେଉଁ ଗାର୍ଡୱାଲ୍ ଭୁଷୁଡ଼ି ପଡ଼ିଲା, ଆକୁ ନେଇକରି କ'ଣ ମତାମତ ଦେବେ? ଦେଖନ୍ତୁ, ପ୍ରଥମେ ଇଏ ହେଉଛି ତ ସର୍ବସାଧାରଣଙ୍କର ସ୍ଥାନ, ଏଇଟା ଲୋକଙ୍କର ଦିନକୁ 1000ରୁ 2000 3000 ଲୋକ ଏଠି ପ୍ରତିଦିନ ପ୍ରତି ସମୟରେ ଗାଧୁଆ ପାଧୁଆ ନିତ୍ୟକର୍ମ କରନ୍ତି, କିନ୍ତୁ ଏଇଟା 3-4 ମାସ କାମ ହୋଇଛି। 3-4 ମାସ ଭିତରେ ଗୋଟିଏ ସାଧାରଣ ବର୍ଷା, ଗୋଟେ ରାତି 3 ଘଣ୍ଟା ବର୍ଷା ଭିତରେ ଏମିତି ୱାଲ୍ ଯଦି ଭୁଷୁଡ଼ି ଯାଉଛି ତାହେଲେ କାମ ବହୁତ ଦୁର୍ବଳ ହୋଇଛି, ଆଉ କୌଣସି ପ୍ରକାରର ଏଗୁଡ଼ାକ ସବୁ ମିଳାଭଗତ ହୋଇକରି ଏସବୁ ଏମିତି କାମ ହୋଇଛି, ଦୁର୍ବଳ କାମ କରିଛନ୍ତି। କେତେ ଦିନ ହେଲା ଏ କାମ ହୋଇଥିଲା? 3-4 ମାସ ହେବ କାମ ହୋଇଛି। ବର୍ତ୍ତମାନ କ'ଣ ଆପଣମାନେ ବାସିନ୍ଦା ହିସାବରେ କ'ଣ ଦାବି କରୁଛନ୍ତି? ବାସିନ୍ଦା ହିସାବରେ ଆମେ ଦାବି କରୁଛୁ, ଆହୁରି 2-3 ଜାଗାରେ ଫାଟ ଦେଇକରି ଅଛି, ଆଜି ଏଇଟା ଭୁଷୁଡ଼ି ଗଲା ଆଉ ଗୋଟେ ଯୋଡ଼େ ବର୍ଷାରେ ସେଗୁଡ଼ାକ ଭୁଷୁଡ଼ିବନି ବୋଲିକିରି ଆମେ କେମିତି ଦେଖିବୁ? ଆପଣ ତ ଦେଖନ୍ତୁ ଫଟୋ ଉଠେଇକିରି ସେଗୁଡ଼ାକ ଦେଖନ୍ତୁ, ଆହୁରି 3-4 ଜାଗା। ଆପଣ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଏଗୁଡ଼ାକ ପୁଣି ଭଲ ଭାବରେ ରିପ୍ୟାରିଂ ହଉ, ମରାମତି ହଉ, ଯେଉଁଟା ବି ନୂଆ କାମ ହଉ, ପୁଣି ଭଲ ଭାବରେ ଦମ୍ଭଗିରି ହଉ, ଯେଉଁଟା କାହିଁକି 20-30 ବର୍ଷ ପର୍ଯ୍ୟନ୍ତ ଇଏ ଏତେ ଟଙ୍କାର ରାଜସ୍ୱ ନଷ୍ଟ ହେଲା, ଆପଣମାନେ କ'ଣ ଦାବି କରିବେ? ରାଜସ୍ୱ ନଷ୍ଟ ହୋଇଛି, ଆଉ ବହୁତ ଲୋକ ମଧ୍ୟ ଏଗୁଡ଼ାକୁ ଦେଖିକିରି ମଧ୍ୟ ବହୁତ
ଖରାପ ମନୋଭାବ ସାର୍ ଆପଣ ପରିଚୟ କ'ଣ କହିବେ ଏବେ ନିର୍ମାଣର 4 ମାସ ନ ପୂରୁଣୁ ଓ ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିଛି ଏହାକୁ ନେଇ କ'ଣ ମନ୍ତବ୍ୟ ଦେବେ ଏଇଟା ବର୍ଷାରେ ପଶିକି ବର୍ଷା ଜୋର ହେଇଗଲା ପାଣି ପଶିକି ଭାଙ୍ଗିଗଲା ସେ ଜିନିଷ ଏଇଟା କାମ ଚାଲିଛି ମାନେ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି ଏଇଟା କେଉଁ ଡିପାର୍ଟମେଣ୍ଟର କାମ ସାର୍ ଇଡବ୍ଲ୍ୟୁଆଇର କାମ ହେଉଛି ଆପଣ ତାକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରୁନଥିଲେ ନାଇଁ ଆମର ମୁକ୍ତା ଯେଇ ଜଣେ ଅଛନ୍ତି ସେ କରୁଥିଲା କିଏ ମୁକ୍ତାର ଜଣେ ଯେଇ ଅଛନ୍ତି ଦୁର୍ଗା ବୋଲି ଆଚ୍ଛା କାହିଁକି ଏଭଳି ହେଲା ଗାର୍ଡୱାଲ୍ଟି ଭୁଷୁଡ଼ିବାର କାମ କାର୍ଯ୍ୟ କ'ଣଟା ହୁଇଫଲ ନଥିଲା ବର୍ଷା ଜୋର ହେଲା ପାଣି ବର୍ଷା ତ ମାତ୍ରାଧିକ ବର୍ଷା ହେଇନି କାଲି ଝିପିଝିପି ବର୍ଷା ହେଇଥିଲା ତ ଗାର୍ଡୱାଲ୍ଟି ଭୁଷୁଡ଼ିଲା ଆଗରୁ ତ ବର୍ଷା ହେବ ବୋଲି ଜଣାଥିଲା ନା କାମ ପ୍ରୋସେସ୍ରେ ଚାଲିଥିଲା ସେ ଆଉଥରେ ତିଆରି କରିବ ଆଚ୍ଛା ତ ବର୍ତ୍ତମାନ କ'ଣ କରାଯିବ କେତେ ଟଙ୍କାର କାମ ହେଇଥିଲା ଏଇଟା ସେଇଟା ମୋତେ 11-12 ଲକ୍ଷର କାମ ଥିଲା ବର୍ତ୍ତମାନ ସେ କାମ କରିବ ପେମେଣ୍ଟ ହେଇନି ପାର୍ଟ ପେମେଣ୍ଟ ହେଇଛି କେତେ ବିଲ୍ ହେଇଛି 3 ଲକ୍ଷ ଟଙ୍କା ଭିତରେ ପେମେଣ୍ଟ ହେଇଛି କମ୍ପ୍ଲିଟ୍ ହେଇନି କାମ କାମ ଅନ୍ ପ୍ରୋସେସ୍ ସେ ଆଉଥରେ କରିବ ଯାହା ଚର୍ଚ୍ଚା ହେଉଛି କୋଦଳାରେ କି ମାତ୍ରାଧିକ ପିସି କାରବାର ଏବଂ ଠିକାଦାର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ଫଳରେ ଏଭଳି ହେଇଛି ନାଇଁ ନାଇଁ ମିଛ କଥା ସବୁ ତ ଗାର୍ଡୱାଲ୍ଟି ନିର୍ମାଣର 4 ମାସ ପୂରୁଣୁ ଗାର୍ଡଟା ଅନୁଆଲ କାମ ସେ ଚାଲିଛି ତାର କାମ କମ୍ପ୍ଲିଟ୍ ହେଇନି ବର୍ଷାରୁ ଭାଙ୍ଗିଗଲା ଆଉଥରେ ସେ କାମ କରିବ ନାଇଁ ଯଦିଓ ଭୁଷୁଡ଼ି ପଡ଼ିବ ଏଇଟା ଗୋଟେ କିଭଳି ଭାବେ ଦେଖୁଛନ୍ତି ସାର୍ ବର୍ଷା ତ ହେବ ନା ତା ବୋଲି ନିର୍ମାଣାଧୀନ କାର୍ଯ୍ୟ କ'ଣ ଅଧାରୁ ଭୁଷୁଡ଼ି ପଡ଼ିବ ଯେତେବେଳେ ବ୍ରିଜ୍ ନିର୍ମାଣ ହୁଏ ତା ବୋଲି ବର୍ଷା ହେଲା ବୋଲି ଭୁଷୁଡ଼ି ପଡ଼ିବ ତ ଏଥିରେ ସାଧାରଣ ଲୋକଙ୍କ ଟିକସରେ କାର୍ଯ୍ୟ ହେଉଛି ଏବଂ ଏଭଳିଆ ରାଜସ୍ୱ ବ୍ୟୟ ହେଉଛି କ'ଣ କହିବେ ଗୋଟେ ଦୃଢ଼ ଇନକ୍ୱାରି କରିବା ପାଇଁ ଆପଣ ଚାହିଁବେ ନିଶ୍ଚିତ ଇନକ୍ୱାରି କରାଗଲେ ଭଲ ଚେୟାରମ୍ୟାନ କୋଦଳା କ'ଣ କହିବେ ବର୍ତ୍ତମାନ କୋଦଳାର ଯେଉଁ ଦିୱାନ ପୋଖରୀ ଗାର୍ଡୱାଲ୍ ଭୁଷୁଡ଼ି ପଡ଼ିଲା ଏହାକୁ ଆପଣ କିପରି ଦେଖୁଛନ୍ତି ବହୁତ ନିମ୍ନମାନର କାମ ହେଇଛି ଆଉ ମୁଁ 6:30 ଯେତେବେଳେ ସେଇ ପାଖରେ ପହଞ୍ଚିଲି ସେ ଗୋଟେ ୱାନ୍ ସାଇଡ଼୍ ପୁରା ଭୁଷୁଡ଼ି ପଡ଼ୁଛି ଆଉ ଗୋଟେ ଡେଞ୍ଜର ଅବସ୍ଥାରେ ଅଛି କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ପରେ ଆଉ ଲୋକ ହାତ ଆହତ ହେବା ସମ୍ଭାବନା ଅଛି ଆଉ ପ୍ରାୟ ସେ 2 ମାସ 2.5 ମାସ ହେଲା କାମଟା ସରିଛି ଆଉ ସେ ପ୍ରାୟ 12 ଲକ୍ଷ ପରେ ସେ କାମଟା ହେଇଛି ବହୁତ ନିମ୍ନମାନର କାମ ହେଇଛି ଆଉ ଯିଏ ବି ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି ଯେଉଁ ଯିଏ ବି କରିଛି ଆମେ ଆ ଉପରେ ଚିଠି କରିବୁ ଆଉ ଆମେ ଭିଜିଲାନ୍ସକୁ ବି ଦେବା ପାଇଁ ଆମେ ପ୍ରପର୍ଲି ତଦନ୍ତ କରିବାକୁ ଆପଣ ଚାହୁଁଛନ୍ତି ଆଜ୍ଞା ଇଏ ଆପଣଙ୍କର ଦାୟିତ୍ୱ ବର୍ତ୍ତମାନ କେତେ ଦିନ ହେଲା ନେଲେ ଏବଂ ଏ କାମ କେତେ ଦିନ ହେଲା ଚାଲିଥିଲା ମୁଁ ତ ଏବେ ମାସେ ହେଲା ଦାୟିତ୍ୱ ନେଇଛି ଆଗରୁ ଏ କାମ ହେଇଛି ଆଉ ବହୁତ କାମ ଗୁଡ଼ା ଏମିତି ଦୁର୍ନୀତି ହେଇଛି ଆପଣ ଭାବୁଛନ୍ତି କି ଠିକାଦାର ଆଉ ଯନ୍ତ୍ରୀଙ୍କର ମଧୁ ଚନ୍ଦ୍ରିକାରେ ଏଭଳି ହେଇଥାଇ ପାରେ ଆପଣ ଦେଖନ୍ତୁ ଆମେ ଏଇଟା ତ ତଦନ୍ତ କରିବା କିଏ ଭିତରେ ଇନଭଲ୍ଭ ଅଛି ଆଉ ଯିଏ ବି ଇନଭଲ୍ଭ ଥିବ ଆକ୍ସନ୍ ସେମାନଙ୍କୁ ନିଆହେବ କାରଣ ଯିଏ ବି କାରଣ ଏଇଟା ଆମମାନଙ୍କର ପଇସାରେ ଆପଣ ଭିଜିଲାନ୍ସକୁ ପତ୍ର ଲେଖିବେ ଆଜ୍ଞା ପ୍ରଶ୍ନ ଉଠୁଛି ଲକ୍ଷ ଲକ୍ଷ ଟଙ୍କାରେ ଯେଉଁ କାର୍ଯ୍ୟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାରେ କାର୍ଯ୍ୟ ହୋଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା କାହା ସ୍ୱାର୍ଥରେ କାର୍ଯ୍ୟ ହୋଇଥିଲା ମାତ୍ରାଧିକ ପିସି ଏବଂ ମାତ୍ରାଧିକ ପିସି ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ଆଜି ଗାର୍ଡୱାଲ୍ଟି ଭୁଷୁଡ଼ି ପଡ଼ିଛି ଯାହାକି ରାଜସ୍ୱ ଗୋଟିଏ ପଟେ ରାଜସ୍ୱ କ୍ଷତି ହେଉଛି ଏବଂ ଠିକାଦାରମାନଙ୍କୁ ବା ଯନ୍ତ୍ରୀମାନଙ୍କୁ ମଧୁଚନ୍ଦ୍ରିକାରେ ଏଭଳି ଚାଲିଥିବା କଥା ବର୍ତ୍ତମାନ କୋଦଳା ସହରବାସୀ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଯଦି ଦେଖିବା ଏ ଗାର୍ଡୱାଲ୍ଟି କେବଳ ଗାର୍ଡୱାଲ୍ଟି ନୁହେଁ କୋଦଳାର ଅନେକ ବିକାଶ କାର୍ଯ୍ୟରେ ଯେଉଁଭଳି ଭାବେ ବିକାଶ ନାଁରେ ହରିଲୁଟ ହେଇଛି ଏବଂ ନିମ୍ନମାନର କାର୍ଯ୍ୟ କଥା ମଧ୍ୟ ପ୍ରଶ୍ନ ଉଠୁଛି ତେବେ ଏସବୁର ତଦନ୍ତ ଭିଜିଲାନ୍ସ ତଦନ୍ତ କରାଯାଇ ଯଦି ପ୍ରକୃତ କଥା ପଦାକୁ ଆସିବ ତେବେ ଲୋକମାନେ ଉପକୃତ ହେବେ ବୋଲି କହିଛନ୍ତି ଯେତେ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି କୋଦଳାରେ ତାର ସେସବୁର ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବା ପାଇଁ ବର୍ତ୍ତମାନ ଦାବି ହେଉଛି ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ସକାଳ ଖବର